ମୁଁ ତ ଶୁଣୁଛି ପୁରା ଆପଣ ଖବର ଆମ ପାଖରେ ଅଛି, ଆପଣ ତ କିଛି କାମ ଧନ୍ଦା ନାହିଁ, କେବଳ ସେଇ କାମରେ ଘୁରୁଛନ୍ତି, ଛଡ଼ାରେ ରହୁଛନ୍ତି। ବାଲିଆପାଳ ବ୍ଲକ ଛଡ଼ାରେ ରହୁଛନ୍ତି ଆପଣ, ଲଙ୍ଗଳେଶ୍ୱର। ଆପଣ ଯଦି ଏହା କରୁଥାନ୍ତି ଏଇଟା କ'ଣ ସତ୍ୟ? ଆପଣ ଖ୍ରୀଷ୍ଟିଆନ ହେଇଯାଇଛନ୍ତି କି? ଯଦି ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ଘର ତ ଆପଣ ସେଠି ନୁହଁ, ସେଠି କ'ଣ ପ୍ରାର୍ଥନା କରୁଛନ୍ତି? ଆପଣ ତ କିଛି ଧନ୍ଦା ନାହିଁ, ଆପଣ କିଛି କାମ ସେଠି ନାହିଁ, ଆପଣ ତ ଘର ଭଡ଼ା ନେଇକି ରହୁଛନ୍ତି, ଆପଣ ତ କିଛି କାମ କିଛି ଜବ୍ କରିନାହାନ୍ତି। ତ ଫେର ସେଠି କ'ଣ କରୁଛନ୍ତି? ଜବ୍ ଯଦି କିଛି କରିନାହାନ୍ତି, ସେଠି ଘର ଭଡ଼ା ନେଇଛନ୍ତି, ପଇସା କାର୍ଡ଼ ପାଉଛନ୍ତି, କେମିତି ଅଛନ୍ତି ସେଠି? ଆପଣ ସେ ପ୍ରାର୍ଥନା କରନ୍ତୁ ବା ଯାହା କରନ୍ତୁ, ଆମ ପାଖରେ ପୁରା ପୁରା ରିପୋର୍ଟ ଅଛି। ଆପଣ ସେ ଦଳିତ ଆଦିବାସୀ ଲୋକଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି, ହିନ୍ଦୁ ବିରୋଧୀ ଯାଉଛନ୍ତି, ଭଲ କଥା ଇଏ ନୁହଁ। ହ୍ୟାଲୋ ଆଜ୍ଞା, କିନ୍ତୁ ଏ କଥାଟା ଭଲ ନୁହଁ। ଆପଣ କ'ଣ ମତାମତ ଦିଅନ୍ତୁ, ମୁଁ ଯାହା ପଚାରୁଛି। ଆପଣ ତ ପୁରା ଘର ଭଡ଼ା ନେଇକି ପୁରା ପ୍ଲାନିଂରେ କରୁଛନ୍ତି, ସେଠି ରହିକି ଦିନ ସାରା ସେଇ କାମରେ ହିଁ କରୁଛନ୍ତି। ମିଛ କାହିଁ କହୁଛନ୍ତି ଆମକୁ? ଆପଣ ତ ଆଉ କିଛି କାମ ହିଁ କରୁନାହାନ୍ତି। ଆପଣ ଯଦି ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ତ ଆପଣ ଜାତିରେ କାଷ୍ଟରେ ଘର ଜନଗଣନାରେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି ତ, ନା ହିନ୍ଦୁରେ ଅଛନ୍ତି? ଖ୍ରୀଷ୍ଟିଆନ ବୋଲି କହୁଛନ୍ତି ନା ହିନ୍ଦୁରେ ଅଛନ୍ତି ଆପଣ? ହଁ, ସେଇ ତ ଘଟଣା। ଆପଣ ହିନ୍ଦୁରେ ଅଛନ୍ତି, ଖ୍ରୀଷ୍ଟିଆନର ପ୍ରଚାର କରୁଛନ୍ତି, ତାମାନେ ଏଇ ତ ବହୁତ ଖରାପ କଥା ଗୁଡ଼ାକ। ଯଦି ହେବେ ପୁରା ଖ୍ରୀଷ୍ଟିଆନ ହେଇଯିବେ, ହିନ୍ଦୁରେ ରହିବେ ଦେଖି ଖ୍ରୀଷ୍ଟିଆନ ପ୍ରଚାର କରିବେ, ହିନ୍ଦୁମାନଙ୍କୁ ପୁଣି ଖ୍ରୀଷ୍ଟିଆନ କରିବେ, ଫ୍ୟାସିଲିଟି ତ ଦିଆ ଆଡ଼ୁ ପାଇବେ, ଖ୍ରୀଷ୍ଟିଆନରୁ ବି ପାଇବେ ଆଉ ଇଏରୁ ବି ପାଇବେ। ଆପଣ ଦଳିତ ଲୋକ, ଆଦିବାସୀ ଶ୍ରେଣୀରେ ଯାଉଛନ୍ତି, ଆପଣ ସରକାର ବହୁତ ଆପଣଙ୍କୁ ଫ୍ୟାସିଲିଟି ଦେଉଛନ୍ତି, ଖ୍ରୀଷ୍ଟିଆନ ହେଇଗଲେ ତ ସେ ଫ୍ୟାସିଲିଟି ପାଇବେନି। ତ ଆପଣ ଏ କାମ କାହିଁ କରୁଛନ୍ତି? ହ୍ୟାଲୋ, ଆପଣ ଏ କାମରୁ ନିବୃତ୍ତ ରହିବେ ନା ଆମେ ଆଉ ଆଗକୁ ନେବୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ? ନା, ଆପଣ ତ ଏଇ ମାନୁଛନ୍ତି, ପ୍ରାର୍ଥନା କରୁଥିଲେ ବୋଲି ଆମେ ଖ୍ରୀଷ୍ଟିଆନ ହେଇଛୁ, ତା ପୁଣି આપણે ହିନ୍ଦୁ ହେଇଛନ୍ତି ବୋଲି କହୁଛନ୍ତି। ହିନ୍ଦୁର ଅଛୁ କିନ୍ତୁ ଖ୍ରୀଷ୍ଟିଆନ କାମ କରୁଛୁ, ଆପଣ ତ ନିଜେ ମାନୁଛନ୍ତି। ଆଉ ଆଗରୁ ସେଠି ଖ୍ରୀଷ୍ଟିଆନ ହେଇଛନ୍ତି, ଆପଣ କେବେ ଜାଣିଲେ ତାହେଲେ? ସେ ସେ ଖ୍ରୀଷ୍ଟିଆନ ହେଇଛନ୍ତି କି? ସେ ଭାଇ ଜଣକ କ'ଣ ଖ୍ରୀଷ୍ଟିଆନ ହେଇଛନ୍ତି? ଆପଣ ତାଙ୍କରି ପାଖରେ ରହୁଛନ୍ତି? ସେଠି ଆଉ କେତେ ଜଣ ଖ୍ରୀଷ୍ଟିଆନ ହେଇଛନ୍ତି? ଆପଣ ତୁରନ୍ତ ସେ କାମ, ସେ କାର୍ଯ୍ୟକ୍ରମ ଛାଡ଼ନ୍ତୁ, ନହେଲେ ସେ ଜାଗା ବି ଛାଡ଼ନ୍ତୁ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ହଇରାଣରେ ପଡ଼ିବେ। କାରଣ ବାଲେଶ୍ୱର ଜିଲ୍ଲାର ଦେବସେନା ନାମକ ଗୋଟେ ସଂଗଠନ କାମ କରୁଛି, ବଜରଙ୍ଗ ଦଳ କାମ କରୁଛି, RSS କାମ କରୁଛି। ଆମେ ଚାହୁଁଛେ ସ୍ୱଧର୍ମରେ ରହିବା, ସ୍ୱଧର୍ମର କାମ କରିବା। ଆମେ କାହିଁକି ସେ ବିଦେଶୀ ଖ୍ରୀଷ୍ଟିଆନଙ୍କ କଥାରେ ପଡ଼ିକି ଖ୍ରୀଷ୍ଟିଆନ ହେବା, ଅନ୍ୟମାନଙ୍କୁ କାହିଁକି ଖ୍ରୀଷ୍ଟିଆନ କରିବା? ଅନୁଭବ କରନ୍ତୁ ମୋ କଥାଟାକୁ। ଆପଣ ଆମେ ତ ଯଦି ସୁବିଧା ଅଛି ଆମ ସହିତ ଯୋଗାଯୋଗ କରିବେ, ନମ୍ବର ରଖନ୍ତୁ, ଯୋଗାଯୋଗ କରନ୍ତୁ, କ'ଣ ଅସୁବିଧା ଅଛି ଆମେ ଚେଷ୍ଟା କରିବା ବୁଝିବା ପାଇଁ। କିନ୍ତୁ ଆପଣ ତାହା ନ କରିକି, ଆମକୁ ନ ପଚାରିକି ଇଏ କରିକି, ଆମେ କ'ଣ ସରକାର ଆପଣଙ୍କୁ କେତେ ସାହାଯ୍ୟ କରୁଛୁ? ଦଳିତ ନାଁରେ, ଆଦିବାସୀ ନାଁରେ ସବୁକିଛି ତୁମକୁ ଫ୍ୟାସିଲିଟି ଦିଆହେଉଛୁ, ଚାକିରି ଦିଆହେଉଛୁ, କମ୍ ପାଠ ପଢ଼ିକି ବି, ତାପରେ ଯଦି ବି ଆପଣ ଏଇସବୁ କାମ କରିବାଟା ଜମା ଭଲ କଥା ନୁହଁ। ଆପଣ ତା ପ୍ରତି ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଯଦି ସୁବିଧା ଅସୁବିଧା ହୁଏ, ଭଲ ମନ୍ଦ ହୁଏ, ଆମକୁ ଯୋଗାଯୋଗ କରନ୍ତୁ, କିନ୍ତୁ ସେ କାମରୁ ନିବୃତ୍ତ ରୁହନ୍ତୁ। ଆଜ୍ଞା, ମୁଁ କହିଦେଉଛି, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଭଲ କଥା ଗୁଡ଼ାକ ନୁହଁ, ସମସ୍ୟା ହେବ, ଝଗଡ଼ା ହେବ, ଲୋକ ଯାଇକି ପହଞ୍ଚିବେ ଆପଣଙ୍କ ପାଖରେ। ଆପଣ ଭାଇ ବି ସେଭ୍ ନୁହଁ, ଆପଣ ବି ନୁହନ୍ତି। ହଉ, ରଖୁଛି।